ସାର୍ବଜନୀନ ହେବ ପରିକ୍ରମା ପ୍ରକଳ୍ପ ପାଇଁ ହୋଇଥିବା ଜିପିଆର୍ ସର୍ଭେ ରିପୋର୍ଟ। ଜଣାପଡ଼ିବ ଶ୍ରୀମନ୍ଦିର 75 ମିଟର ଚୌହଦୀରେ ମାଟି ତଳେ ଥିଲା କେତେ ସମ୍ପତ୍ତି। ଓବିସିସିକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଜାଣିଶୁଣି ରିପୋର୍ଟ ପ୍ରକାଶ କରୁନଥିଲେ ନବୀନ ସରକାର। ଗୁପ୍ତଧନ ବା ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜି ରୁଟ୍ ଲାଗି ହୋଇଥିଲା କି ଷଡ଼ଯନ୍ତ୍ର। ଏମାର ମଠରୁ ବାହାରିଥିବା ଏ ଗଦା ଗଦା ରୂପାଇଟା ବାବଦରେ ଆପଣଙ୍କର ମନେ ଥିବ ନିଶ୍ଚୟ, ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ କରିଥିଲା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ। ଏତିକି ନୁହେଁ, ଦୁଇ ଦୁଇଟି ଐତିହ୍ୟ ସିଂହ ମୂର୍ତ୍ତି ପୁଣି ଐତିହ୍ୟ ସମ୍ପନ୍ନ ଏ ଚଟାଣ ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚାରିପଟୁ ଖୋଳା ସମୟରେ ବାହାରିଥିଲା ଏସବୁ ଜିନିଷ। କେବଳ ଏତିକି ନା, ଶ୍ରୀମନ୍ଦିର 75 ମିଟର ଚୌପତିରେ ମାଟି ତଳେ ଥିଲା ଆଉ କିଛି। ଏସବୁ ତଥ୍ୟ ସାମ୍ନାକୁ ଆସିବାର ବାଟ ଫିଟିଛି, କାରଣ ସାର୍ବଜନୀନ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହୋଇଥିବା ଜିପିଆର୍ଏସ୍ ରିପୋର୍ଟ। ଏଥିପାଇଁ ଓବିସିସିକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଇଏ ସେହି ଚିଠି ଆଉ ଇଏ ସେହି ଜିପିଆର୍ ସର୍ଭେର ଦୃଶ୍ୟ। ରାତି ଅଧରେ ଶ୍ରୀମନ୍ଦିର ଚାରିପଟେ 60,000 ବର୍ଗଫୁଟ ଅଞ୍ଚଳରେ ଗାନ୍ଧୀନଗର IIT ଦ୍ୱାରା ଜିପିଆର୍ ସର୍ଭେ କରାଯାଇଥିଲା, କିନ୍ତୁ ରିପୋର୍ଟ ଆସିଲାନି। ବିଜେଡି ସରକାର ଅମଳରେ ରାତି ଅଧରେ ଗୁପ୍ତଧନ ହରିଲୁଟ୍ ହୋଇଥିବା ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ଦେଖାଯାଉ, ଆଗାମୀ ଦିନରେ ଓବିସିସି ସାର୍ବଜନୀନ କରୁଛି ନା ନ କରୁଛି ତା ନେଇ ଗୋଟେ ବଡ଼ ସନ୍ଦେହ ମଧ୍ୟ ଅଛି। କାରଣ କିଛି ଦିନ ତଳେ ଓବିସିସି ପକ୍ଷରୁ RTIରେ ତଥ୍ୟ ଦିଆଯାଇଥିଲା ଯେ ବର୍ତ୍ତମାନ ଆକୁ ଇନଫର୍ମେସନ୍ ଦେଇହେବନି, ଏଥିପାଇଁକା ଏହା ଇନଫର୍ମେସନ୍ ଦେଲେ ଶ୍ରୀମନ୍ଦିରର ମାନେ ପ୍ରତି ବିପଦ ସୃଷ୍ଟି ପାରେ। ନିଶ୍ଚିତ, ଆପଣ ଆପଣ ନିଶ୍ଚିତ 100% ଠିକ୍ ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି। ଯେହେତୁ ଏତେ ପରିମାଣ ବାହାରିଛି, ନିଶ୍ଚିତ ବାହାରି ପାରେ। ଆମେ ଭାବୁଛେ ଯଦି ତା ଭିତରେ କିଛି ଅଛି, ନିଶ୍ଚିତ ଭାବରେ ତାର ଅତ୍ୟାଧୁନିକ କରି ତାକୁ ସାର୍ବଜନୀନ କରିବା ଦରକାର। ଓବିସିସି ଚିଫ୍ ଜେନେରାଲ ମ୍ୟାନେଜର AK ଚମ୍ପତି ରାୟଙ୍କ ଦସ୍ତଖତ ଥିବା ଇଏ ଆଉ ଏକ ବିବାଦୀୟ ଚିଠି, ଯେଉଁଥିରେ ଉଲ୍ଲେଖ ଅଛି ଜିପିଆର୍ ସର୍ଭେ ରିପୋର୍ଟ ସାର୍ବଜନୀନ କରାଗଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଦେଖାଦେବ। ଏହାକୁ ନେଇ ପୂର୍ବ ସରକାରକୁ ଟାର୍ଗେଟ୍ କରିଛି ଜଗନ୍ନାଥ ସେନା। ପରିକ୍ରମା ପ୍ରକଳ୍ପ କାର୍ଯ୍ୟର CBI ତଦନ୍ତ ଦାବି କରାଯାଇଛି। ଏମ୍ଆର୍ ମଠକୁ ପୁନର୍ବାର ଜିପିଆର୍ ସର୍ଭେ କରି ରିପୋର୍ଟ ସାର୍ବଜନୀନ କରିବାକୁ ବି ଦାବି କରିଛନ୍ତି ପରିଚାଳନା କମିଟିର ପୂର୍ବତନ ସଦସ୍ୟ। ବିପଦ କ'ଣ ଅଛି ସେଇଟା ଆମେ ଜାଣିବା ଉଚିତ ନା ନାହିଁ? ଆମ ମନ୍ଦିର ପ୍ରତି ଯଦି କ'ଣ ବିପଦ ଅଛି ଆମେ ଜାଣିବା ଉଚିତ, ସରକାର ଜାଣିବା ଉଚିତ, କେନ୍ଦ୍ର ସରକାର ମଧ୍ୟ ଜାଣିବା ଉଚିତ। ଆପଣ କାହିଁ ଜାଣିନଥିଲେ? ତାହେଲେ ଆପଣ ମିଛ କହୁଥିଲେ, କାହା କଥାରେ କହୁଥିଲେ, ଏହାର ରହସ୍ୟ କ'ଣ? ଏ ସମଗ୍ର ଘଟଣାର ପ୍ରକଳ୍ପ କାର୍ଯ୍ୟଠୁ ଆରମ୍ଭ କରି GPRS ଘଟଣାର ଯଦି ପ୍ରକୃତରେ CBI ତଦନ୍ତ ହୋଇପାରନ୍ତା, ତାହେଲେ ଏମାନଙ୍କର ମୁଖା ଖୋଲନ୍ତା। ଯେଉଁ ତୁମେ GPR ସର୍ଭେ କଲ, ବଡ଼ ବଡ଼ ଗାତ ଖୋଳିଲ, କାହିଁକି ଗାତ ଖୋଳିଲ? ଯେଉଁ ଶୌଚାଳୟ ପାଇଁ ଏଡ଼େ ଗାତ ଖୋଳା ହେଉଥିଲା ତାହା ସନ୍ଦେହଜନକ। ଭୋରୁ ଭୋରୁ ସେ ଆସୁଥିଲେ, ଆମେ ନେଇ ପଳାଉଥିଲେ, ଏହା ସ୍ୱାଭାବିକ ଭାବେ ସନ୍ଦେହ ହେବ। ରାତି ଅଧିଆ GPR ସର୍ଭେକୁ ନେଇ ଓବିସିସି ଓ ତତ୍କାଳୀନ BJD ସରକାର ବିବାଦରେ ଥିବାବେଳେ ରିପୋର୍ଟ ଆସିଲେ 17 ପର୍ଦ୍ଦାଫାସ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ ଓ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।